ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ କାମ ନଦେବାକୁ ବିଧିବଦ୍ଧ ଷଡ଼ଯନ୍ତ୍ର, ଅଣଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ମାଲାମାଲ କରିବାକୁ ସୁଚିନ୍ତିତ ଯୋଜନା, ବିବାଦ ଖାରରେ ଦୁଇ ବରିଷ୍ଠ ସଚିବ ଜି ମାଥିଭାଥନନ୍ ଓ ବଲୱନ୍ତ ସିଂ, ଗୁମାସ୍ତାଙ୍କ ଯୋଜନା ଓ କ୍ରୀତଦାସଙ୍କ ଚକ୍ରାନ୍ତକୁ ରୂପ ଦେବାକୁ ବଲୱନ୍ତ ଓ ମାଥିଭାଥନନ୍ଙ୍କ ବଡ଼ ପ୍ଲାନ୍। ଇଏ ଓଡ଼ିଶା ପ୍ରଶାସନିକ କଳର ସେହି ଚେହେରା, ଏମାନେ ସେହି ବରିଷ୍ଠ IAS ବାବୁ ଯେଉଁମାନେ ଓଡ଼ିଆଙ୍କୁ ବେକାର କରି ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ପୋଷିବାକୁ ଚଳାଇଛନ୍ତି ରୀତିମତ ଷଡ଼ଯନ୍ତ୍ର। ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥିଭାଥନନ୍ ଓ BDA ଉପାଧ୍ୟକ୍ଷ ବଲୱନ୍ତ ସିଂ, ଓଡ଼ିଶାରେ ସରକାର ବଦଳିଲା କିନ୍ତୁ ରାଜ୍ୟ ପ୍ରଶାସନରେ ଗାଦି ମାଡ଼ି ବସିଥିବା ଏ ବଡ଼ ବାବୁଙ୍କ ମୁଣ୍ଡରୁ ଏଯାଏଁ ଯାଉନି ହ୍ୟାଙ୍ଗଓଭର। ଲୁଚେଇ ଛପେଇ ଗୋଳା ବାଟ ଦେଇ ଏମାନେ ନିଜ ଅଣଓଡ଼ିଆ ପ୍ରୀତି ଚରିତାର୍ଥ କରିବାରେ ଲାଗିଛନ୍ତି। ଅଭିଯୋଗ ହେଉଛି, ଏହି ଅଫିସରମାନେ ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ହେଉଥିବା ଟେଣ୍ଡର ପାଇଁ ଜଟିଳ ସର୍ତ୍ତ ରଖି ଦକ୍ଷିଣୀ କମ୍ପାନୀଙ୍କୁ ଟେଣ୍ଡର ଦେବାର ପଥ ପରିଷ୍କାର କରୁଛନ୍ତି। ପୂର୍ବ ସରକାରର ଗୁମାସ୍ତା ଓ କ୍ରୀତଦାସଙ୍କ ଚକ୍ରାନ୍ତକୁ ରୂପ ଦେବା ପାଇଁ ଏମାନେ କରିଛନ୍ତି ବଡ଼ ପ୍ଲାନ୍। ଷଡ଼ଯନ୍ତ୍ରଟା କ'ଣ, ଏଥିରେ ବାହାର ବଡ଼ ବଡ଼ କମ୍ପାନୀକୁ ପୋଷିବାର କାରଣ, ଏମାନେ ଉପର ଲେବୁଲରେ ସେଟିଂ କରିକି ବାହାର ବଡ଼ ବଡ଼ କମ୍ପାନୀ କାମ କରିବେ, ସେମାନେ ବେନିଫିଟ୍ସ ୟୁଟିଲାଇଜ୍ କରିବେ, ଛୋଟ ମାନେ ଲୋକ ଛୋଟ ବିଜନେସ୍ମ୍ୟାନ୍ ଏଠି ତାଙ୍କର ବ୍ୟବସାୟ ହରାଇବେ। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସହ ସଫେଇ ଓ ସୁରକ୍ଷାକର୍ମୀଙ୍କ ନିଯୁକ୍ତିର ଟେଣ୍ଡର ନେଇ କାମ କରୁଛନ୍ତି ଶହ ଶହ ଓଡ଼ିଆ ଲୋକ। ଅଭିଯୋଗ ଅନୁସାରେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ନ ମିଳିବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି BDA ଉପାଧ୍ୟକ୍ଷ ବଲୱନ୍ତ ସିଂ ଓ ଚିଫ୍ ଇଞ୍ଜିନିୟର କୌଶିକ ଧଳ। ସର୍ତ୍ତ ରଖିଛନ୍ତି, 200 କୋଟିର ଟ୍ରାନ୍ଜାକ୍ସନ୍ ଥିବା କମ୍ପାନୀକୁ 3 ବର୍ଷିଆ ଟେଣ୍ଡର ମିଳିବ। ଯେଉଁ ଯୋଗ୍ୟତା ସର୍ତ୍ତ ପୂରଣ କରିପାରୁନାହାନ୍ତି ଓଡ଼ିଆ କଣ୍ଟ୍ରାକ୍ଟର, ସମସ୍ତ କାମ ପାଇଁ ଓଡ଼ିଆ କଣ୍ଟ୍ରାକ୍ଟରମାନେ ବର୍ଷକୁ 6-7 କୋଟି ଟଙ୍କା ହିସାବରେ 3 ବର୍ଷରେ 20-22 କୋଟି ଟଙ୍କା ବିଲିଂ କରୁଥିଲେ। ହେଲେ ଏକାଥରକେ 3 ବର୍ଷିଆ ଟେଣ୍ଡର କରି 80-90 କୋଟି ଟଙ୍କା ବିଲିଂ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ପାଞ୍ଚଟା ଯାକ କାମକୁ ମିଶେଇକରି ଗୋଟେ ଟେଣ୍ଡର କରି ଆଗରୁ ଟର୍ଣ୍ଣଓଭର 3-4 କୋଟି ଟଙ୍କା ମାଗୁଥିଲେ, ଏବେ ସେଇଟାକୁ 200 କୋଟି କରି ଯେମିତି ଓଡ଼ିଆ ଲୋକ କେହି ପକେଇ ପାରିବେନି, ସେଇଟାକୁ BDA VC ଆଉ ଚିଫ୍ ଇଞ୍ଜିନିୟର ମିଶି ପ୍ଲାନିଂ କରି ଦିଲ୍ଲୀରୁ କଣ୍ଟ୍ରାକ୍ଟର ଗୋଟେ ଓରିଅନ୍ କମ୍ପାନୀକୁ ଡାକି ତାକୁ ଯେତିକି ଟଙ୍କାରେ BDA ବର୍ଷକୁ କାମ ହେଉଥିଲା 6-7 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ତାକୁ 3 ବର୍ଷିଆ କରିଦେଲେ। 3 ବର୍ଷିଆ କରିକି କଲେ ବି BDA ଆମେ ଯଦି କରିଥାନ୍ତୁ 20-21 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତାକୁ ଶୁଣାହଉଛି 90-100 କୋଟି ଟଙ୍କା ଭିତରେ ତାକୁ କାଲି ସୁଦ୍ଧା ଏଗ୍ରିମେଣ୍ଟ ସେମାନେ କରିଛନ୍ତି। OPWD କୋଡ୍କୁ ଅମାନ୍ୟ କରି ଏଭଳି କାମ କରାଯାଉଥିବା ବେଳେ ନିରବ ଦ୍ରଷ୍ଟା ସାଜିଛନ୍ତି BDA ଉପାଧ୍ୟକ୍ଷ ବଲୱନ୍ତ ସିଂ। ଉଭୟ BMC ଓ BDA ଏମିତି ମାଳମାଳ ଅଭିଯୋଗ ଆସୁଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଅଭିଯୋଗର ତଦନ୍ତ ହେବ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ହିଁ ସରକାର ନେବେ ନିଷ୍ପତ୍ତି। ବର୍ତ୍ତମାନ ଯେଉଁ ସରକାର ଆସିଛି, ଆମ ସରକାର, ଇଏ ଗଣତନ୍ତ୍ର ସରକାର, ଏ ସବୁ କଥାକୁ ବିଚାରକୁ ନେଇକି ସବୁ ଦେଖିକି ତାପରେ ଯାହା ନିଷ୍ପତ୍ତି ନେବ, ମୁଁ ସେ ଫାଇଲକୁ ମଗେଇବି ଏବଂ ତା ଉପରେ ବିଶେଷ ଅନୁଧ୍ୟାନ ଦେଇକି ଦେଖିବା ଯେମିତି ଆମ ଲୋକ, ଆମ ଓଡ଼ିଶାର ଲୋକ ଉପକୃତ ହେବେ, ପାଇପାରିବେ, ସେଥିପାଇଁ ଆମେ ଧ୍ୟାନ ଦେବା। ଓଡ଼ିଶା ନଗର ଉନ୍ନୟନ ବିଭାଗରେ ସାମ୍ନାକୁ ଆସୁଥିବା ଏ ବଡ଼ ଧରଣର ଘୋଟାଲାର ଅଭିଯୋଗ ନେଇ ସଚିବ ଜି ମାଥିଭାଥନନ୍ ଓ BDA ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ବି ସେମାନଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।